ଗଞ୍ଜାମବାସୀକୁ ଟାଟା କମ୍ପାନୀର ଧୋକା। 9 ବର୍ଷ ହେଲା ହସ୍ପିଟାଲରେ ତାଲା, ବିଲ୍ଡିଂ କରି ଚୁକ୍ତି ଭୁଲିଗଲା କମ୍ପାନୀ। ଆପଣ ଦେଖୁଥିବା ଏହି ଚକାଚକ କୋଠା ହେଉଛି ଗଞ୍ଜାମ ଗୋପାଳପୁର ଶୀତଳାପଲ୍ଲୀର ଟାଟା ହସ୍ପିଟାଲର। ଏହି କୋଠା ନିର୍ମାଣ ସରିଛି, କିନ୍ତୁ ହସ୍ପିଟାଲରେ ଝୁଲୁଛି ତାଲା। ଯେତେବେଳେ ଗୋପାଳପୁର ଅଞ୍ଚଳରେ ଟାଟା ଇସ୍ପାତ କାରଖାନା ନାଁରେ ହଜାର ହଜାର ଏକର ଜମି ଅଧିଗ୍ରହଣ କରିଥିଲା, ହସ୍ପିଟାଲ ହୋଇନପାରିବାରୁ ଲୋକଙ୍କ ଆକ୍ରୋଶ ବଢ଼ିଥିଲା। ସେଥିରୁ ବର୍ତ୍ତିବା ପାଇଁ ପୁଣି ସରକାରଙ୍କ ଜମି ମାଗି 44 ଏକର ଜାଗାରେ ଏହି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ତିଆରି କରିଛନ୍ତି। 2014ରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ବି କରିଥିଲେ, ପ୍ରଥମେ 200 ବେଡ୍, ପରେ 500 ବେଡ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ଟାଟା। ଏଥିପାଇଁ କୋଲକାତାରେ ଏକ ସଂସ୍ଥା ମେଡିକାଲ ସହ ଚୁକ୍ତି କରିଥିଲା କମ୍ପାନୀ, କିନ୍ତୁ ଏବେ ସୁଦ୍ଧା ହସ୍ପିଟାଲରେ ଝୁଲୁଛି ତାଲା। 9 ବର୍ଷ ହେଲା ଚୁକ୍ତି ମୁତାବକ ମିଳୁନି ସ୍ୱାସ୍ଥ୍ୟ ସେବା। ଦେଖନ୍ତୁ, 2013ରେ ପ୍ରକଳ୍ପର ଆରମ୍ଭ ହେଲା, ଟାଟା ସିଟି ଡିକ୍ଲେୟାର କଲା, ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଗଲା। 18ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେଟ୍ ବି ହୋଇଗଲା, ଯେଉଁ ଟାଟା ସାଙ୍ଗରେ ତାଙ୍କର ଟାଇଅପ୍ ହୋଇଥିଲା। ଗରିବ ଲୋକମାନଙ୍କୁ ବରହମପୁର କ'ଣ ଗଞ୍ଜାମର କିଛି ଡିଷ୍ଟ୍ରିକ୍ଟ, ଏଇ ଯେଉଁ ନିୟର ବାଇ ଡିଷ୍ଟ୍ରିକ୍ଟ ଲୋକ, ଦକ୍ଷିଣ ଓଡ଼ିଶା, ଟୋଟାଲି ସମସ୍ତେ ଏଇଥିରୁ ବେନିଫିଟ୍ ପାଇଥାନ୍ତେ। କିନ୍ତୁ ଆମର ଏଇଠାର ଲୋକପ୍ରତିନିଧିଙ୍କର ଇଚ୍ଛା ଶକ୍ତି ଅଭାବ ହେଉ, କିମ୍ବା ସରକାରଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ଗଞ୍ଜାମ ଆଡ଼ମିନିଷ୍ଟ୍ରେସନ୍ର ଇଚ୍ଛା ଶକ୍ତି ଅଭାବ ହେଉ, ଆଜି ସେମିତି ବିଲ୍ଡିଂଟି ହୁଏତ ଭାଙ୍ଗିଯିବ ସିନା, ଇ କାହିଁକି ହେଉନାହିଁ। ବିଶାଖାପାଟଣା, କଟକ, ଭୁବନେଶ୍ୱର ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ନିର୍ଭର ଆଜ୍ଞା। ମାତ୍ର ସରକାର ଏ ଯେଉଁ ପଇସା, ଏ ଯେଉଁ ଜମି, ଏଇଟା ଡାଇରେକ୍ଟ ଟାଟାଙ୍କୁ ଦିଆହେଇଗଲା, କାରଣ ଆମେ ଗରିବ ଜନସାଧାରଣ ସାଧାରଣତଃ ଉପକୃତ ହେବୁ ବୋଲି ଆଶାରେ ଥିଲୁ। ଆମେ ଆଶା କରିଥିଲୁ ଏଡ଼େ ସୁନ୍ଦର ହସ୍ପିଟାଲଟି ହେଇଛି ଯାହା ଲୋକୋପଯୋଗୀ ହେବ, କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର ବିଷୟ, ଅଦ୍ୟାବଧି ତାଲା ଝୁଲି ରହିଛି। ନକ୍ସା ମୁତାବକ ଡାକ୍ତରଖାନାରେ ମେଡିସିନ, ସର୍ଜରୀ, ଆନେସ୍ଥେସିଆ, ସ୍ତ୍ରୀ ରୋଗ ଏବଂ ପ୍ରସୂତି ଚିକିତ୍ସା, ଶିଶୁ ରୋଗ, ENT, ଅତ୍ୟାଧୁନିକ ICU ସହିତ ପାଥୋଲୋଜି, ବିଶ୍ୱସ୍ତରୀୟ ନିଦାନ ସୁବିଧା ସହିତ ଜରୁରୀକାଳୀନ ସେବା ଉପଲବ୍ଧ ହେବ ବୋଲି ସ୍ଥିର ହୋଇଥିଲା, ଯାହା ଆଜି କେବଳ ପ୍ରତିଶ୍ରୁତିରେ ହିଁ ରହିଛି। ଉନ୍ନତମାନର ଚିକିତ୍ସା ପାଇଁ ଦକ୍ଷିଣ ଓଡ଼ିଶାବାସୀ ଭୁବନେଶ୍ୱର ଏବଂ ବିଶାଖାପାଟଣାର ଘରୋଇ ହସ୍ପିଟାଲକୁ ରୋଗୀଙ୍କୁ ରେଫର ହେବାକୁ ପଡ଼ୁଛି। କୋଭିଡ଼ ସମୟରେ ଲୁଟ୍ତରା ଚାଲିଲା, ପୁରା କୋଭିଡ଼ ନାଁରେ ଟାଟା ଏବଂ ପ୍ରଶାସନ ପୁରା ଲୁଟି ନେଲେ, ସରକାର ରାଜକୋଷ ଲୁଟି ନେଲେ, ଲୋକେ ଗଞ୍ଜାମବାସୀ କିଛି ବି ଆଜି ପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି। ସେ ସମୟରେ ଲୋକ ଯେଉଁ ଜମି ଫେରାଉ ବୋଲି ଯେଉଁ ଆନ୍ଦୋଳନ କରୁଥିଲେ, ଲୋକ ଯେଉଁ ଟାଟା ଏଠି ଇସ୍ପାତ କାରଖାନା କରୁ ବୋଲି ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ପ୍ରତିହିତ କରିବା ପାଇଁ ଏ ଯେଉଁ ହସ୍ପିଟାଲ ନାଁରେ ଏମାନେ ଜମି ନେଲେ ଏବଂ ଗୋଟେ ବିଲ୍ଡିଂ ତିଆରି କରିଦେଲେ, ବଡ଼ ଦୁର୍ଭାଗ୍ୟର କଥା। ନା ସେଇଠି ହସ୍ପିଟାଲ ଖୋଲା ହେଉଛି, ନା ଡାକ୍ତର ଅଛି, ନା ପେସେଣ୍ଟ ଯାଉଛି। ତେଣୁ ଟାଟା ଯେଉଁ 90 ଦଶକରୁ ଗଞ୍ଜାମବାସୀଙ୍କୁ ଠକିବା ଆରମ୍ଭ କରିଛି, ଇଏ ହସ୍ପିଟାଲ ତାର ଏକ ନମୁନା ମାତ୍ର। ହସ୍ପିଟାଲ ଚାଲୁ କରୁନି ଟାଟା, ସେପଟେ ରାଜ୍ୟ ସରକାର ବି ନିରବ। ବଡ଼ ପ୍ରଶ୍ନ, ଚୁକ୍ତି ଖିଲାଫ ସତ୍ତ୍ୱେ କାହିଁକି ଟାଟା ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ, କାହିଁକି 9 ବର୍ଷ ଧରି ହସ୍ପିଟାଲରେ ଝୁଲୁଛି ତାଲା? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।